ତ ଦୟା ନଦୀର ଜଳ ଦୂଷିତ ହୋଇଛି, ଏଭଳି ସ୍ଥିତିକୁ ଆସିଛି ଯେ ତାକୁ ଚାଷ ପାଇଁ ମଧ୍ୟ ବ୍ୟବହାର କରାଯାଇ ପାରିବ ନାହିଁ। ଏକଥା ନିଜେ ସରକାର ସ୍ୱୀକାର କରୁଛନ୍ତି। ଯେଉଁ ଗଙ୍ଗା ନାଳ ରହିଛି ତାର ଯେଉଁ ପାଣି, ଦୂଷିତ ପାଣି ମିଶୁଛି ଦୟା ନଦୀରେ ସିଧାସଳଖ, ଏବଂ ସେଥିପାଇଁ ଏ ଦୟା ଯିଏକି ଐତିହାସିକ ନଦୀ, ଏ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଇତିହାସରେ ସାକ୍ଷୀ। ଏଇ ଯେଉଁ ଦୟା ନଦୀ ରକ୍ତରଞ୍ଜିତ ହୋଇଥିଲା କୁହାଯାଏ, ସେ ଜହର ପାଲଟି ଯାଇଛି ସେ ଦୟା ନଦୀ। ଭୁବନେଶ୍ୱରର ବହୁ ଅଞ୍ଚଳ ଏ ଦୟା ନଦୀର ପାଣି ଉପରେ, କାହାକୁ ପିଇବା ପାଣି ଉପରେ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି, ଚାଷବାସ ପାଇଁ ତାକୁ ବ୍ୟବହାର କରାଯାଉଛି। ତ ଏ ଜମି, ଏ ଜଳ ଜହର ପାଲଟିଛି, କ'ଣ ଏଥିପାଇଁ କାରଣ, କାହାକୁ ଏଥିପାଇଁ ଦାୟୀ କରାଯାଇପାରିବ, ଏବଂ ଏଥିପାଇଁ ଏ ଜହରକୁ କିଭଳି ଭାବରେ ବିଶୁଦ୍ଧ କରାଯାଇପାରିବ, ସେଥିପାଇଁ କ'ଣ କରାଯିବା ଆବଶ୍ୟକ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପରିବେଶବିତ୍ ସୁନ୍ଦର ନାରାୟଣ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଏ ଦୟା ଯେଉଁଭଳି ଭାବରେ ଦୂଷିତ ହୋଇଛି ସରକାର ଏବେ ମାନୁଛନ୍ତି, କିନ୍ତୁ କ'ଣ ୟା ପରେ ମୁଖ୍ୟ କାରଣ, ଆପଣ କ'ଣ ଲାଗୁଛି ଆପଣଙ୍କୁ? ଆପଣ ଯେଉଁ କହିଲେ ଏ ରକ୍ତରଞ୍ଜିତ ଦୟା ବର୍ତ୍ତମାନ ପ୍ରଦୂଷଣ ରଞ୍ଜିତ ହେଇଯାଇଛି, ଏକ୍ଜାକ୍ଟଲି ଦୂଷିତ ପୁରା। ଏଇ ଏଇ ଯେଉଁ ଦୟା ନଦୀ କଥା କହିଲେ, ବାସ୍ତବିକ ଦୟା ନଦୀ ଯେଉଁ ପ୍ରଦୂଷିତ ହେଉଛି, ଏଥିପାଇଁ ଗଙ୍ଗୁଆ ନାଳର ନିଶ୍ଚିତ ଭାବରେ ଯଥେଷ୍ଟ ଭାବରେ ଭୂମିକା ରହିଛି। କାରଣ କୁଆଖାଇର ଗୋଟେ ଶାଖା ହେଉଛି ଦୟା ନଦୀ। ଭୁବନେଶ୍ୱର ସହରଟି ଅତି ଛୋଟିଆ ସହର ଥିଲା, ଯେଭଳି ଭାବରେ ଭୁବନେଶ୍ୱର ବର୍ତ୍ତମାନ କଳେବର ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି, ତା ସହିତ ଇନଫ୍ରାଷ୍ଟ୍ରକ୍ଚର୍ ଗାଡ଼ି ଘୋଡ଼ା ରାସ୍ତାଘାଟ ବିଲ୍ଡିଂ ସବୁ ଯେଉଁ ତିଆରି ଚାଲିଛି, ତା ସହିତ ଗୃହପାଳିତ ପଶୁ ବିଭିନ୍ନ କଥା ଯେଉଁ ଚାଲିଛି, ଏଇ ଯେଉଁ ବର୍ଷା ଯେତେବେଳେ ହୁଏ ଏ ସବୁଗୁଡ଼ାକ ମଇଳା ଧୋଇକିରି ନିକଟବର୍ତ୍ତୀ ଖାଲୁଆ ଅଞ୍ଚଳରେ ଯେଉଁଠି ପାଣି ପ୍ରଭାବିତ ହୁଏ ସେଠିକୁ ଚାଲିଯାଏ। ୟାକୁ କହନ୍ତି ନନ୍ ପଏଣ୍ଟ ସୋର୍ସ। ନନ୍ ପଏଣ୍ଟ ସୋର୍ସ କହିଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଯେଉଁ ପ୍ରଦୂଷଣ ବସ୍ତୁ ନିର୍ଗତ ହୁଏ ତାକୁ ପଏଣ୍ଟ ସୋର୍ସ କହନ୍ତି। ଏଠି କେଉଁ ପାଖରୁ କ'ଣ ବାହାରୁଛି ଆପଣ ଜାଣିପାରିବେ, ସହରୀ ଆବର୍ଜନା ବୋଲି ଆମେ କହିବା, ଏଥିରେ ତରଳ ଆବର୍ଜନା କଠିନ ଆବର୍ଜନା ଦୁଇ ପ୍ରକାର ଅଛି। ଏଇ ଯେଉଁ ବର୍ଷା ସମୟରେ ଧୋଇକି ଯାଉଛି, ଅନ୍ୟ ସମୟରେ ମଧ୍ୟ ଆମେ ଯେତିକି ବ୍ୟବହାର୍ଯ୍ୟ ଜିନିଷକୁ ଧୁଆପୋଛା କରିଥାଉ ସେଗୁଡ଼ାକ ସିଧାସଳଖ ଭାବରେ ବା ଇନଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ନଦୀରେ ବା ନଦୀରେ ଯେଉଁ ନାଳ ପଡ଼ିଥାଏ ସେ ତା ଭିତରେ ଦେଇକି ନଦୀରେ ପହଞ୍ଚିଥାଏ। କିନ୍ତୁ କଥା ହେଉଛି ସାର୍, ଇଏ ତ ଗୋଟିଏ ଦିନର କଥା ନୁହେଁ, ଇଏ ବର୍ଷ ବର୍ଷ ଧରି ଏଭଳି ଭାବରେ ଚାଲିଛି, ଯାହାଫଳରେ କି ଆଜି ଅତିରିକ୍ତ ପରିମାଣରେ ଦୂଷିତ ହୋଇସାରିଛି ଦୟା ନଦୀର ପାଣି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆମର ରହିଛି, ଆମର ସରକାର ରହିଛନ୍ତି, ଜଙ୍ଗଲ ପରିବେଶ ବିଭାଗ ରହିଛି, ଏମାନେ କ'ଣ ଏ କଥା ଜାଣିପାରୁନଥିଲେ? ରାଜଧାନୀ ଯେଉଁଠି ରାଜଧାନୀ ବା ରହିଛି, ରାଜ୍ୟର ରାଜଧାନୀ, ତା ପାଖରେ ନଦୀ ଯାହା ଉପରେ ଏତେ ଲୋକ ନିର୍ଭର କରୁଛନ୍ତି, ତା ପାଣି ଦୂଷିତ ହେଉଛି, ଆଜି ସରକାରଙ୍କର ଚେତା ପଶୁଛି? ଆପଣ ଭଲ ପ୍ରଶ୍ନଟି ପଚାରିଛନ୍ତି। ସରକାର ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି ଯେ ପ୍ରତି ତିନି ମାସ କି ଚାରି ମାସ ବ୍ୟବଧାନରେ ତାର ଜଳ ଏବଂ ବାୟୁ ମୃତ୍ତିକା କେତେ ମାତ୍ରାରେ ପ୍ରଦୂଷଣ ହେଇଛି ତାକୁ ମାପ କରିକି ବିହିତ ପଦକ୍ଷେପ ନେବା କଥା। ମୁଁ ଜାଣିବାକୁ ପାଇଲି ଯେ ଦୟା ନଦୀର ବର୍ତ୍ତମାନ ବିଓଡ଼ି, ଯାହାକୁ ଆମେ କହୁଛେ ବାୟୋ କେମିକାଲ ଅକ୍ସିଜେନ୍ ଡିମାଣ୍ଡ, କୋଡ଼ିଏ ତିରିଶ ମିଲିଗ୍ରାମ ପର୍ ଲିଟରରେ ପହଞ୍ଚିଛି। କେତେ ରହିବା କଥା? ରହିବା କଥା 3 mg/L। 3 mg ଦଶ ଗୁଣ ଅଧିକ ପ୍ରଦୂଷିତ, ହଁ, ତାଠୁ କମ୍ ରହିଲେ ଭଲ। ଓକେ, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ସର୍ବସାଧାରଣ ଜାଣିବା ପାଇଁ କହୁଛି, ଯେକୌଣସି ଜୀବ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ କରିଥାଏ। ଯେଉଁଠି ପ୍ରଦୂଷଣ ମାତ୍ରା ବଢ଼ିଯାଏ ସେଠି ଅମ୍ଳଜାନ କମିଯାଏ, ତାକୁ ମାପାଯାଏ ବାୟୋଲୋଜିକାଲ ବା ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ହିସାବରେ। ସେଭଳି ଯେଉଁ ଜୀବ, ଉଦ୍ଭିଦ ହଉ, ପ୍ରାଣୀ ହଉ, ଜଳ ଭିତରେ ଥାଆନ୍ତି, ସେମାନେ ଅମ୍ଳଜାନ କେଉଁଠୁ ପାଇବେ? ଜଳରେ ଅମ୍ଳଜାନ ଦ୍ରବିକି ଥାଏ, ଯାହାକୁ ଆମେ ଡିଜଲ୍ଭ ଅକ୍ସିଜେନ୍ କହୁଛୁ। ସେ ଡିଜଲ୍ଭ ଅକ୍ସିଜେନ୍ ମଧ୍ୟ 4 mg/L, ଲିଟର ପିଛା 4 mg ଠାରୁ କମ୍ ହେବା କଥା ନୁହେଁ। ତାହେଲେ ଏଇ ଦୁଇଟି ଉଚ୍ଚ ଗୁଡ଼ା ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ପାଏ, ଏବଂ ଜଳ ଭିତରେ ଯେଉଁମାନେ ଥାଆନ୍ତି, ଜଳ ଭିତରେ ଯେଉଁ ଦ୍ରବିକି ଥାଏ ସେଇ ଅମ୍ଳଜାନକୁ ସେ ପାଇଥାନ୍ତି। ଓକେ, ଠିକ୍।
ତେଣୁକରି ପ୍ରଦୂଷଣର ମାତ୍ରା ବଢ଼ିଗଲେ ଅସୁବିଧା। ଆଉ ଗୋଟେ ସାଙ୍ଘାତିକ କଥା ନିଶ୍ଚିତ ରୂପେ ଶୀତପାତ୍ର ମୁଁ ଆସିବି ଆପଣ ପାଖକୁ। ଆଉ ଗୋଟେ ଡାଟା ଦେଉଛି, ଓକେ ଓକେ ଓକେ। ଜଳରେ ବ୍ୟାକ୍ଟେରିଆ କାଉଣ୍ଟ ଥାଏ, ସେ ବ୍ୟାକ୍ଟେରିଆ କୋଲିଫର୍ମ ବୋଲି କହୁଛୁ ଆଜ୍ଞା। ଗୋଟିଏ ଶହେ ଶହେ ମିଲିଗ୍ରାମ ଜଳରେ ଯଦି 5000ରୁ ଅଧିକା ବ୍ୟାକ୍ଟେରିଆ ରହନ୍ତି, ତାକୁ ମିନିମମ୍ ପ୍ରୋବାବଲ୍ ନମ୍ବର PN ବୋଲି କହନ୍ତି, ତାହେଲେ ଧରାଯିବ ସେ ଜଳ ପାନୀୟ ଉପଯୋଗୀ, ବ୍ୟବହାର ଉପଯୋଗୀ। ତାଠୁ ଯଦି କମ୍ ରହିଲା, ସିଏ ମାପକାଠି ହେଲା ଏଇଟା ବ୍ୟବହାର ଉପଯୋଗୀ ନୁହେଁ। ତେଣୁକରି 5000ରୁ ଯଥେଷ୍ଟ କମ୍ ଅଛି 100 ମିଲିଲିଟରରେ କୋଲିଫର୍ମ ବ୍ୟାକ୍ଟେରିଆ। ଓକେ, ଇଏ ଅତି ସାଂଘାତିକ କଥା ନିଶ୍ଚିତ ରୂପେ। ଶୀତ ପାତ୍ର ମୁଁ ଆସିବି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା, କିନ୍ତୁ ଆମେ ସିଧାସଳଖ ଆପଣଙ୍କୁ ଦୟାନଦୀ ପାଖକୁ ନେଇଯିବୁ। ସେଠି ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ ତାଙ୍କ ସହିତ କିଛି ଲୋକ ଅଛନ୍ତି। ବାସ୍ତବର ସ୍ଥିତି କ'ଣ ସେ ହିଁ ଆମକୁ ଦେଖେଇବେ ବର୍ତ୍ତମାନ, ଦୟାର କ'ଣ ରହିଛି ସ୍ଥିତି ଏବଂ ଲୋକମାନେ କ'ଣ କହୁଛନ୍ତି ଏ ପ୍ରଦୂଷଣ କାହିଁକି। ରଶ୍ମିତା, କ'ଣ ରହିଛି ସ୍ଥିତି ଆପଣ ଦେଖୁଛନ୍ତି ଦୟାନଦୀରେ ବର୍ତ୍ତମାନ? ଶକ୍ତି, ମୁଁ ଚାହିଁବି ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଦୟାନଦୀ କୂଳରେ ଆମେ ବର୍ତ୍ତମାନ ଅଛୁ ଏବଂ ଦୟାନଦୀର ଯେଉଁ ପ୍ରକାରର ଅବସ୍ଥା ରହିଛି, ଯାହାକୁ ସରକାର ମଧ୍ୟ ବିଳମ୍ବରେ ହେଉ ସରକାର ଏହାକୁ ସ୍ୱୀକାର କରିଛନ୍ତି ଯେ ଦୟାନଦୀ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇଯାଇଛି। ଏବଂ ଯେଉଁ ରିଜନ୍ଟା କୁହାଗଲା ଯେ ଗଙ୍ଗୁଆ ନାଳର ସିଧାସଳଖ ବର୍ଜ୍ୟ ବା ସ୍ୱରେଜ ପାଣି ସିଧାସଳଖ ଦୟାନଦୀରେ ରହୁଛି, ତେବେ ଗୋଟେ ଯେମିତି ଆମ ପରିବେଶବିତ ଯାହା କହୁଥିଲେ, ସ୍ୱରେଜ ପାଣି ଯେହେତୁ ଯଦି ପଡ଼ିବ ମାନେ ତାର ପ୍ରଦୂଷଣ ମାତ୍ରା ସବୁଠାରୁ ଅଧିକ ଥାଏ, ଯେଉଁଥିପାଇଁ ଆଜି ଏହି ନଦୀର ଅବସ୍ଥା ଏହି ପ୍ରକାର ରହିଛି। ଏବଂ ଏଥିପାଇଁ ବର୍ତ୍ତମାନ ନା ଏ ପିଇବା ଉପଯୁକ୍ତ ହୋଇପାରିଛି ନା ଚାଷବାସ ପାଇଁ। ସିଧାସଳଖ ଏହି ଅଞ୍ଚଳ ଯେଉଁ ଅଛନ୍ତି ସଂଗ୍ରାମ ପାଇକ, ଆମେ ତାଙ୍କୁ ପଚାରିବା, ସେ ମଧ୍ୟ ଦୟାନଦୀ ବଞ୍ଚାଅ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ତାକୁ ନେଇକି କିଛି ରିପୋର୍ଟ ମଧ୍ୟ ଦେଇଥିଲେ। ସଂଗ୍ରାମ ବାବୁ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଦୟାନଦୀକୁ ନେଇକି ଏବେ ସରକାର ଘୋଷଣା କଲେ ୟାକୁ ମୃତ ଘୋଷଣା କଲେ ପ୍ରଦୂଷିତ କରିକି, କିନ୍ତୁ କୋଉଠି ରହିଲା ଅସୁବିଧା? କାହିଁକି ଏତେ ଦିନ ପର୍ଯ୍ୟନ୍ତ ସରକାର ଜାଣିପାରିଲେନି କି ଗୋଟେ ସ୍ୱରେଜ ଲାଇନ ସିଧାସଳଖ ଯଦି ନଦୀରେ ପଡ଼ିବ ତେବେ ଏଇଟା ନିଶ୍ଚିତ ଭାବେ ଦୂଷିତ କରିବ? ପ୍ରଥମେ ବିଳମ୍ବରେ ହେଲେ ମଧ୍ୟ ସରକାର ଏହାକୁ ମାନିଛନ୍ତି ଯେ ଦୟାନଦୀ ପାଣି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ, ମୁଁ ସେଥିପାଇଁ ସ୍ୱାଗତ ଜଣାଇବି। କିନ୍ତୁ ଖାଲି ଦୟାନଦୀକୁ ମୃତ ଘୋଷଣା କରିଦେଲେ ହେବନି। ଆପଣମାନେ ଜାଣନ୍ତି 70 କିଲୋମିଟର ବ୍ୟାପୀ ଦୟାନଦୀରେ ପାଖାପାଖି 250 ଗାଁ ଗାଧେଇବା ପାଇଁ, ଏପରିକି ପାଣି ପିଇବା ପାଇଁ ମତ୍ସ୍ୟଜୀବୀ ମାନେ 600 ପରିବାର ମତ୍ସ୍ୟଜୀବୀ ସିଧାସଳଖ ଭାବରେ ଦୟାନଦୀ ଉପରେ ନିର୍ଭର କରନ୍ତି ମାଛ ମାରିବା ପାଇଁ। ଏଠି 2000 ହେକ୍ଟର ଜମି ଦୟାନଦୀ ପାଣିରୁ ହିଁ ଜଳସେଚନ କରାଯାଏ। ହଠାତ୍ ଗୋଟିଏ ଦିନରେ ଏକୁ କେବଳ ଘୋଷଣା କରିଦେଲେ ଚଳିବନି, ସରକାରଙ୍କୁ ଅତି ଶୀଘ୍ର ଏ ବିଷୟରେ ଗୋଟେ ଅଲ୍ଟରନେଟିଭ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ପଡ଼ିବ ପିଇବା ପାଣି ବାବଦରେ। ଏବଂ ଆପଣ ଜାଣନ୍ତି ଏଇ ଅଞ୍ଚଳରୁ ପିଇବା ପାଣି ପାଇଁ, ଭୁବନେଶ୍ୱର ପିଇବା ପାଣି ପାଇଁ ମଧ୍ୟ ଏଠାରୁ ପାଣି ସପ୍ଲାଇ କରାଯାଏ। ଏ ସବୁ ବ୍ୟବସ୍ଥାକୁ ସରକାର ଅତି ଶୀଘ୍ର ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଦାବି ଜଣାଇବୁ। ଏବଂ ଦ୍ୱିତୀୟ କଥା ହେଉଛି, ଯାହା ଆମେ ଗୋଟେ ବର୍ଷ ଧରି ବାରମ୍ବାର ଲେଖିଛୁ, BMCକୁ ଲେଖିଛୁ, ପଲ୍ୟୁସନ୍ ବୋର୍ଡକୁ ଲେଖିଛୁ, ସରକାରଙ୍କୁ ଲେଖିଛୁ, ବିଭିନ୍ନ ଆନ୍ଦୋଳନ କରିଛୁ, ଆମେ ବାରମ୍ବାର କହିଛୁ, ଗନ୍ଧବତୀ ନଦୀ ଯାହା 20 ବର୍ଷ ତଳେ ସ୍ୱଚ୍ଛ ଥିଲା, 20-25 ବର୍ଷ ତଳେ, ଆଜି ସେ ଗନ୍ଧବତୀ ନଦୀ ଗଙ୍ଗୁଆ ନାଳରେ ପରିଣତ ହୋଇଛି, ତାକୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଆଜି ଯଦି ଗଙ୍ଗୁଆ ନାଳରେ STP ଅତି ଶୀଘ୍ର ସରକାର ନ ବସାନ୍ତି ଏବଂ ଗଙ୍ଗୁଆ ନାଳର ପାଣି ଯଦି ସିଧାସଳଖ ଭାବରେ ଦୟାନଦୀରେ ମିଶେ, କେବଳ ଦୟାନଦୀ ନୁହେଁ, ଚିଲିକାର ପକ୍ଷୀ, ଚିଲିକାର ମତ୍ସ୍ୟଜୀବୀ, ଚିଲିକାର ମତ୍ସ୍ୟ ମଧ୍ୟ ପ୍ରଭାବିତ ହେବ, ଏଥିରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ, ପ୍ରଭାବିତ ହବ। ମୁଁ ପୁଣି ଥରେ ଚାହିଁବି ଦେଖେଇବା ପାଇଁ ଯୋଉ ଦୟାନଦୀର ଯୋଉ ଇସ୍ୟୁଟା ରହିଛି, ଯୋଉ ପ୍ରକାରର ଅବସ୍ଥା ରହିଛି, ଦେଖନ୍ତୁ ଏଇ ଜାଗାରେ ପାଖାପାଖି ଯେମିତି କହିଲେ 250 ଗାଁ ଏଇ ଦୟାନଦୀ ଉପରେ ନିର୍ଭର ରହୁଛି। ତେବେ ଶକ୍ତି, ସେ ସବୁବେଳେ ଗୋଟେ ପ୍ରଶ୍ନ ରହୁଛି, ଗଙ୍ଗା ଯୋଉ ଗଙ୍ଗୁଆ ନାଳା କଥା କହୁଛନ୍ତି, ପୂର୍ବରୁ ତାହା ମଧ୍ୟ ଗୋଟେ ନଦୀ ଥିଲା ଏବଂ ପରେ ସେଟା ଗଙ୍ଗୁଆ ନାଳରେ ପରିଣତ ହେଇଗଲା, ତେବେ ଦୟାନଦୀର ବି ଯୋଉ ପ୍ରକାର ଏବେ ଅବସ୍ଥା ଅଛି, ଯଦି ୟାର କିଛି ପ୍ରଦୂଷଣକୁ ମୁକ୍ତ ନ କରାଯିବ ତେବେ ଆଗାମୀ ଦିନରେ ଏଇଟା ମଧ୍ୟ ଗୋଟେ ନାଳରେ କନଭର୍ଟ ହେଇଯିବ ତା ଆମେ କହିବା ଭୁଲ ହବ ନାହିଁ। ତେବେ ଯୋଉ ନିୟମଟା ରହୁଛି, ଯୋଉଠି ଆମେ କହୁଛୁ BMC କାମ କରୁଛନ୍ତି, ଯୋଉଟା କି ଡ୍ରେନେଜ ଅଣ୍ଡରରେ ତାଙ୍କ ଅଣ୍ଡରରେ ରହୁଛି, ଏବଂ ସ୍ୱରେଜ ଅଛି, ଡ୍ରେନେଜ ବୋର୍ଡ, ଡ୍ରେନେଜ ଡିଭିଜନ ଅଛନ୍ତି, ସମସ୍ତେ କରୁଥିଲେ କ'ଣ, ଯେତେବେଳକୁ ଗୋଟେ ସହର ଯେତେ ଏକ୍ସପାନ୍ସନ୍ କରେ ସେଇ ସମୟରେ ନିଶ୍ଚିତ ଭାବେ ସେଇ ପ୍ରକାର ଆବର୍ଜନା ମଧ୍ୟ ବାହାରିଥାଏ, କିନ୍ତୁ ତାହା ନ କରିକି ସେମାନେ ସିଧାସଳଖ ସେଇ ଆବର୍ଜନା ପାଣିକୁ ନଦୀରେ ପକେଇବା, ଏଇଟା କେତେ ଦୂର ଉପଯୁକ୍ତ, ଏହାକୁ ନେଇକି ସରକାର କ'ଣ ବିଚାର
ଅଫର କରୁଛନ୍ତି ଏବଂ କେମିତି କରିବେ? ଆଜି ପର୍ଯ୍ୟନ୍ତ ରାଜଧାନୀର କୌଣସି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିଲା ନାହିଁ, ଯୋଉଟା କି ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କହୁଛୁ। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଯେ ସହର ବିକାଶ ହଉଛି, ଆମେ ସ୍ୱଚ୍ଛ ଭାରତ କଥା କହୁଛୁ, କିନ୍ତୁ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଏ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାହା କୋଉଠି ବି ହେଇପାରିଲା ନାହିଁ। ଆମେ ଅନ୍ୟ କିଛି ଅଞ୍ଚଳବାସୀଙ୍କୁ ମଧ୍ୟ ପଚାରିବା, ଏଠି ଯୋଉ ପ୍ରକାର ଚାଷ ଜମି, ଯେମିତି ଆମେ ଦେଖୁଛୁ ଏଠି କିଛି ଆଖୁ ଚାଷ ହଉଛି, ଅନ୍ୟାନ୍ୟ ଚାଷ ମଧ୍ୟ ରହୁଛି, ଏବେ ସେମାନେ କରିବେ କ'ଣ? ଏଇ ପାଣି ଏତେ ପ୍ରଦୂଷିତ ଅଛି ଯେ ଚାଷ ପାଇଁ ମଧ୍ୟ ବ୍ୟବହାର ହେଇପାରିବ ନାହିଁ। ଭାଇନା, କେମିତି ଚାଷକୁ ନେଇକି ଅସୁବିଧା କ'ଣ କରିବ କହିଲେ? ଏବେ ଚାଷ ବି ଏଇଟା ବ୍ୟବହାର ହେଇପାରିବନି ନା, ପାଣି ତ ପୁରା ନଷ୍ଟ ହେଇଗଲାଣି। ଆଉ ଏଥିରେ କେହି ପିଇପାରୁନାହାନ୍ତି କି ଏଠି କିଛି କାମରେ ଲାଗୁନି। ଅଞ୍ଚଳ ଲୋକ କିନ୍ତୁ ଏଠୁ ପାଣି ବ୍ୟବହାର କରୁଛୁ? ହଁ, ପାଣି ବ୍ୟବହାର କରୁଥିଲେ ପୁରା ସବୁ ଗାଁ ସାରା, ଏବେ 10-20 ଖଣ୍ଡ ମଉଦା ଏ ସବୁ ବ୍ୟବହାର କରୁଥିଲେ, ଏବେ କାହିଁ କେହି ବ୍ୟବହାର କରୁନାହାନ୍ତି। ଏବେ କଣ ବିକଳ୍ପ ବ୍ୟବସ୍ଥା କଣ? ସରକାର ତ ଏହାକୁ ମୃତ ଘୋଷଣା କଲେ, ମାନେ ଏହାକୁ ଆଉ ବ୍ୟବହାର କରାଯିବ ନାହିଁ। ଆପଣମାନେ ବି ସରକାର କିଛି ଆଉ ଚିନ୍ତା କରିଛନ୍ତି କି କେମିତି ପାଣି ବ୍ୟବହାର କରିବେ? କେମିତି ଆଉ ବ୍ୟବହାର କରିବେ, ତ ସବୁ ଦୂଷିତ ହେଇଗଲାଣି। ଗଙ୍ଗା ନାଳର ତ ସ୍ୱରେଜ ପାଣି ସିଧାସଳଖ ଆସୁଛି, କିନ୍ତୁ ଏଠି ଓପନ୍ ଡେଫିକେସନ ଯୋଉଟା ଆମେ କହୁଛୁ, ତାହା ମଧ୍ୟ ଏଇ ନଦୀ ପରିସରରେ ସେଇଟା ମଧ୍ୟ ହେଇଥାଏ, ତାକୁ ମଧ୍ୟ କେବେ ବନ୍ଦ କରାଯାଏ ନାହିଁ। ଏବେ କିଛି ବର୍ଷ ହବ କହିପାରିବା ଯେ ଯୋଉ ମୂର୍ତ୍ତି ବିସର୍ଜନକୁ ରୋକାଯାଇ ପାରିଛି, କିନ୍ତୁ ନଦୀର ଯୋଉ କ୍ୟାପାସିଟିଟା ରହୁଛି, ଯୋଉ ଅକ୍ସିଜେନ୍ ଲେଭେଲ କଥା ଯୋଉଟା ପରିବେଶବିତ କହୁଥିଲେ, ତାକୁ ନେଇକି ମଧ୍ୟ ଗୋଟେ ମେଣ୍ଟେନ୍ କରିବା ଦରକାର ରହିଛି। ଏବଂ ଗଙ୍ଗା ନାଳ ଏବଂ ଦୟା ନଦୀକୁ ନେଇକି ଅନେକ ଥର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମଧ୍ୟ ନିଜର ରିପୋର୍ଟ ଦେଇଛନ୍ତି ଯେ ପାଣି ପ୍ରଦୂଷିତ ହେଇଯାଇଛି। ଏବଂ ରାଜଧାନୀରେ ଅଧିକାଂଶ ଜାଗାରେ ଏହି ନଦୀର ପାଣି ମଧ୍ୟ ପିଇବା ପାଣି ବି ମଧ୍ୟ ବ୍ୟବହାର କରାଯାଉଛି। ତେବେ ଏହାକୁ ଯଦି ଦେଖିବା, ତେବେ ନିଶ୍ଚିତ ଭାବେ ଦୟା ନଦୀର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି, ସରକାର ଏହାକୁ ସ୍ୱୀକାର କରିଛନ୍ତି। ତେବେ ଖାଲି ସ୍ୱୀକାର କଲେ ହବ ନାହିଁ, ଏହାକୁ ନେଇକି ବିକଳ୍ପ ବ୍ୟବସ୍ଥା ମଧ୍ୟ ଦରକାର ଅଛି। ଆମେ ସ୍ୱୀକାର କଲେ ଚଳିବ ନାହିଁ, ଆମେ ଦୋଷ ଖାଲି ମାନି ନେଲେ ସରକାର ଚଳିବ ନାହିଁ, ଏହାର ପ୍ରତିକାର ପାଇଁ କଣ ବ୍ୟବସ୍ଥା କରୁଛନ୍ତି ତା ଉପରେ ମଧ୍ୟ ସରକାରଙ୍କର ଫୋକସ୍ ରହିବା ଦରକାର। ଆଜି ପର୍ଯ୍ୟନ୍ତ ଚିର ଅବହେଳିତ ହୋଇ ଆସିଛି ଦୟା ନଦୀ, ଏବଂ ଯାହାର ପରିଣାମ ହେଉଛି ଏହା ଯେ ଆଜି ତାକୁ ଦୂଷିତ ବୋଲି ଘୋଷଣା କରୁଛନ୍ତି ସରକାର। ଜଣେ ଦର୍ଶକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, କେନ୍ଦୁଝର ଅଛନ୍ତି ସଂଗ୍ରାମ ବାବୁ, ଆପଣଙ୍କର ମତ ରଖନ୍ତୁ କ୍ୱିକ୍ଲି। ଆଜ୍ଞା, ମୁଁ କହିବା କଥା ହେଉଛି, ହ୍ୟାଲୋ, ଆଜ୍ଞା କୁହନ୍ତୁ। ମୁଁ କହିବା କଥା ହେଉଛି ଦୟା ନଦୀର କୂଳରେ ବସବାସ କରୁଥିବା ଯୋଉ ଲୋକମାନେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବର୍ତ୍ତମାନ ସରକାରଙ୍କର ଚିନ୍ତା କରିବା ଆବଶ୍ୟକ, ଏବଂ ସେମାନଙ୍କୁ ପିଇବା ପାଣି ପ୍ରତ୍ୟେକ ଦିନ ଯୋଗାଇବା ଆବଶ୍ୟକ। ଏବଂ ସେ ଯୋଉ ଗଙ୍ଗୁଆ ନାଳ ଅଛି, ସେ ଗଙ୍ଗୁଆ ନାଳକୁ ପୁରା ବ୍ଲକେଜ୍ କରିକି, ଡାଇଭର୍ସନ କରିକି ସେ ପାଣିକୁ ଯେମିତି ଦୟା ନଦୀ ନ ପଡେ ତାର ବ୍ୟବସ୍ଥା କରିବା ଦରକାର। ନିଶ୍ଚିତ ରୂପେ ବହୁତ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ବହୁତ ଭଲ ସଜେସନ ଆପଣଙ୍କର। ଆପଣଙ୍କର ସଜେସନ ପାଇଁ ବହୁତ ବହୁତ ଧନ୍ୟବାଦ, ମତାମତ ପାଇଁ ଧନ୍ୟବାଦ। ସଂଗ୍ରାମ ବାବୁ ଥିଲେ କେନ୍ଦୁଝରରୁ। ତ ଗଙ୍ଗୁଆ ନାଳ ଗନ୍ଧବତୀ ନଦୀରୁ ଗଙ୍ଗୁଆ ନାଳ ପାଲଟିଲା, ତ ଦୟା ନଦୀରୁ ଦୟା ଡ୍ରେନ୍ କେବେ ପାଲଟି ଯିବନି? ତ ସରକାର ଚେତିବେ କି, ପଦକ୍ଷେପ ନେବେ କି, ଜାରି ରଖିବା ଆଲୋଚନା। ସୀତ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି ପରିବେଶବିତ, କିନ୍ତୁ ସମାଜ ଗୋଟେ ଛୋଟ ବ୍ରେକ୍ ନେଇଯିବା କାର୍ଯ୍ୟକ୍ରମରେ ସ୍ୱାଗତ। ତ ଦୂଷିତ ଦୟା ଏ ପ୍ରସଙ୍ଗରେ ଆଲୋଚନା, ସୀତ ପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ସମୟ ବି କମ୍ ଅଛି। ବର୍ତ୍ତମାନ ପରିସ୍ଥିତିରେ ଏ ଦୟାକୁ ବଞ୍ଚାଇବାକୁ ହେଲେ କ'ଣ ତ୍ୱରିତ ପଦକ୍ଷେପ ହେବା ଦରକାର ସରକାରଙ୍କର? ଗୋଟେ କଥାରେ ଅଛି, ଏଣ୍ଡ ଅଫ୍ ଦି ପାଇପ୍ ଟ୍ରିଟମେଣ୍ଟ ଇଜ୍ ବେଟର ଦେନ୍ ସୋର୍ସ ଟ୍ରିଟମେଣ୍ଟ। ଯେଉଁ ଉତ୍ସରୁ ସୃଷ୍ଟି ହୁଏ ପ୍ରଦୂଷଣ, ସେଠି ଆମେ ଯଦି ବିଶୁଦ୍ଧିକରଣ କରିବା ଏବଂ ସେଠି ନ କରିକି ପ୍ରଦୂଷିତ ହେଲା ପରେ ତାକୁ ଯଦି ବିଶୋଧନ କରିବା, ସେଟା ବ୍ୟୟବହୁଳ ହେବ। ସେଠି ଦୁଇଟି କଥା ରହିଛି, ସରକାରୀ ସ୍ତରରେ ତତ୍ପରତା ତଥା ଜନସାଧାରଣଙ୍କର ସଚେତନତା। ଆମେ ଯେଉଁ ପ୍ରତି କଥାରେ ଆବର୍ଜନା ବା ବର୍ଜ୍ୟବସ୍ତୁକୁ ପରିବେଶ ଭିତରକୁ ଠେଲି ଦେଇଥାଉ, ଜଳ ହଉ, ସ୍ଥଳ ହଉ କି ବାୟୁମଣ୍ଡଳ ହଉ, ସେଇଟା ଆମେ ତା ବିଷୟରେ ସଚେତନ ଦେବା, ଆମେ ତାହା କରିବା ନାହିଁ। କାରଣ ଦେଖନ୍ତୁ, ଗୋଟେ ସହରରେ ବହୁତ ଗୁଡ଼ିଏ ଆକ୍ଟିଭିଟି ହୁଏ, ଗାଡ଼ି ଧୁଆଠୁ ଆରମ୍ଭ କରିକି ଗାଡ଼ି ଚଲାଇବା ବା ପାଣି ପିଇବା ବା କୌଣସି ଜିନିଷ ସଫା କରିବା, ବାସନ ମାଜିବା, ସବୁ ଜିନିଷ ହୁଏ। ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା, ଯଦି ଆମେ ଯେତିକି ଅଳିଆ ଆବର୍ଜନା ସୃଷ୍ଟି କରୁ ସେଇଟା ଯଦି ପରିବେଶ ଭିତରକୁ ନ ଛାଡ଼ି ଦେଉ ତାହେଲେ ବହୁତ ବଡ଼ କଥା ହେବ। ଯେମିତି ଧରନ୍ତୁ ଜଣେ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହୋଇଛି, ମିଠା ନ ଖାଇଲେ ଔଷଧ ଦରକାର ନାହିଁ, ଏପଟେ ମିଠା ଖାଇବ ପୁଣି ଚିକିତ୍ସା କରିବା ପାଇଁ ଔଷଧ ଖାଇବ, ସେଟା ବ୍ୟୟବହୁଳ। ସେଭଳି ଆମର ଏପ୍ରୋଚ୍ ହେବା ଦରକାର। ଏଠି ବହୁତ କଥା ପ୍ରଶ୍ନ ଉତ୍ତର ଛଳରେ ମୁଁ ଜାଣିପାରିଲି, ପ୍ରଶ୍ନ କହୁଥିଲେ ଦୟା ନଦୀଟା ହେଉଛି ଭୁବନେଶ୍ୱର ଆଉ ଚିଲିକାର ଗୋଟେ ଲିଙ୍କ। ଚିଲିକାରେ ଦୟା ନଦୀରେ ପାଣି ଯେଉଁ ପଡ଼ୁଛି ତାର ଗୋଟେ ଚିଲିକା ହଉ କି ଦୟା ନଦୀରେ ପାଣି ହଉ କି ଗଙ୍ଗୁଆ ନାଳ ହଉ କି କୁଆଖାଇ ହଉ,
ସବୁଥି ଯେଉଁ ପାଣି ରହିଛି, ଜଳର ଗୋଟେ ସେଲ୍ଫ ପ୍ୟୁରିଫିକେସନ୍ କେପାସିଟି ଥାଏ, ଅର୍ଥାତ୍ ଜଳ ଭିତରୁ ଯେତେ ପ୍ରଦୂଷିତ ବସ୍ତୁ ପ୍ରବେଶ କରିଥାଏ ଜଳ ତାକୁ ପ୍ୟୁରିଫାଇ କରେ ବା ଶୋଧନ କରେ, କିନ୍ତୁ ତାର ଗୋଟେ କେପାସିଟି ଥାଏ, କେପାସିଟି ଲିମିଟେଡ଼ ବାହାରେ ହେଇଗଲା। ତେଣୁକରି ଆମେ ତତ୍ପରତା ପ୍ରକାଶ କରିବା ସରକାରୀ ସ୍ତରରେ ଏବଂ ସାଧାରଣ ସଚେତନ କରିବା। ଏଠି ଆଉ ଗୋଟେ କଥା, ଗଙ୍ଗା ନାଳର ଯଦି ପାଣିକୁ ଯଦି ତାକୁ କୌଣସି ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଏ ବା ତାକୁ ରୋକିବା ପାଇଁ ଉଦ୍ୟମ କରାଯାଏ, ସମ୍ଭବ ହେଇପାରିବ? ନାଇଁ, ସେଇଟା ହିଁ ଏକମାତ୍ର ଉତ୍ତର। କିନ୍ତୁ ସେଠି ଆଉ ଗୋଟେ କଥା କହିବି, ଗଙ୍ଗୁଆ ନଦୀକୁ ବିଶେଷ ଭାବରେ ପ୍ରଦୂଷଣ ହେବାକୁ ଦେବା ନାହିଁ। ତେଣୁକରି ଆମର ସଚେତନତା ଆବଶ୍ୟକ ରହିଛି, ଯେମିତି ଗଙ୍ଗା ନଦୀକୁ ଅଳିଆ ଆବର୍ଜନା ଯେମିତି ନ ପଶେ, ଯାହା କିଛି ପଶିଛି ଦୟା ନଦୀରେ ପୁଣି ପ୍ରବେଶ କରିବା ପୂର୍ବରୁ ତାକୁ ଆମେ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ କରିବା। ଯେଉଁ ସରକାର କହୁଛନ୍ତି 6 ଜାଗାରେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, 2 କାମ ଆରମ୍ଭ ହୋଇଛି। ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଲା ତରଳ, ଅର୍ଥାତ୍ ତରଳ ବସ୍ତୁ ଯେଉଁ ଜଳ ଭିତରେ ଥାଏ ତାକୁ ସିଏଜ୍ ଟ୍ରିଟମେଣ୍ଟ କୁହାଯାଏ। ତା ସହିତ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ମଧ୍ୟ ନିଶ୍ଚିତ ଭାବରେ ଦରକାର ଆବଶ୍ୟକତା ରହିଛି, କାରଣ ସଲିଡ୍ ୱେଷ୍ଟ ଉପରେ ଯେତେବେଳେ ପାଣି ବର୍ଷା ପଡ଼ିକି ସେ ଧୋଇ ହେଇକି ଚାଲିଯାଏ, ସେଟା ସେତେବେଳେ ଲିକ୍ୱିଡ୍ ୱେଷ୍ଟରେ ପରିବର୍ତ୍ତନ ହୋଇଯାଏ। ତେଣୁକରି ୱେଷ୍ଟ ଟ୍ରିଟମେଣ୍ଟ ସମୂହ ଭାବରେ ଲିକ୍ୱିଡ୍ ୱେଷ୍ଟ ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ନିହାତି ଦରକାର, ଏବଂ ଗଙ୍ଗୁଆ ନଦୀ ଯେଭଳି କମ୍ ପ୍ରଦୂଷିତ ହେବ ବିଭିନ୍ନ ଜାଗାରେ ଛୋଟିଆ ଛୋଟିଆ ମେକାନିଜମ୍ ହେବା ଦରକାର, ଯେଉଁଠିକି ପ୍ରଦୂଷିତ ବସ୍ତୁ ନଦୀ ଭିତରେ ପ୍ରବେଶ କରିପାରିବ ନାହିଁ। ଯେତିକି ପ୍ରବେଶ କରିଛି ସେଇଟା ଦୟାନିଧି ପୂର୍ବରୁ ନିଶ୍ଚିତ ଭାବରେ ତାକୁ ଜିରୋ ପଲ୍ୟୁସନ୍ କରିକି ସେଇ ଜଳକୁ ପୁଣି ନଦୀକୁ ଛଡ଼ାଇବାକୁ ହେବ। ଏକ୍ଜାକ୍ଟଲି, ତ ସରକାର କେବଳ ତାକୁ ପ୍ରଦୂଷଣ ଘୋଷଣା କରିଦେଲେ ଚଳିବ ନାହିଁ, ତାକୁ କିଭଳି ଆଗକୁ ଆଉ ପ୍ରଦୂଷିତ ହେବ ନାହିଁ, ଗଙ୍ଗୁଆ ନାଳ ଭଳି ଅବସ୍ଥା ଯେମିତି ଦୟାନଦୀର ନ ହେବ, ସେଥିପାଇଁ ଏବେଠାରୁ ସରକାର ଏବଂ ଜନସାଧାରଣଙ୍କୁ ଭୁବନେଶ୍ୱରବାସୀଙ୍କୁ ଚେତିବାକୁ ପଡ଼ିବ। କାରଣ ଦୟାନଦୀ ଯଦି ବିଶୁଦ୍ଧ ରହିବ ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ହିତକର, ଭୁବନେଶ୍ୱରବାସୀଙ୍କର ଏବଂ ଗଙ୍ଗା ଦୟାନଦୀ କୂଳରେ ଯେଉଁମାନେ ଯେଉଁ ଗାଁ ବସତି ବା ଜନବସତି ରହୁଛନ୍ତି ସମସ୍ତଙ୍କ ପାଇଁ ହିତକର, ତ ସେଥିପାଇଁ ଏବେଠାରୁ ସଚେତନ ହେବାକୁ ପଡ଼ିବ ନିଜକୁ ଏବଂ ସରକାର ମଧ୍ୟ। ସବୁଠୁ ବଡ଼ ଦାୟିତ୍ୱ ସରକାରଙ୍କର, ସରକାର ଆଗକୁ ଆସନ୍ତୁ ଏବଂ ଆମେ ଆଶା କରିବା ଇତିହାସରେ ଗୌରବ ବହନ କରୁଥିବା ଏ ଦୟାନଦୀ ପୁଣି ତାର ହୃତ ଗୌରବ ଫେରିପାଇବ ଏବଂ ସମସ୍ତଙ୍କର ସେଥିପାଇଁ ମିଳିତ ପ୍ରଚେଷ୍ଟା ଦରକାର। ବହୁତ ବହୁତ ଧନ୍ୟବାଦ ସ୍ୟୁତ ପାତ୍ର, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ଆଲୋଚନା କରିଥିବାରୁ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।